ବନ୍ଦେ ମାତରମ୍। ଅନେକ ଦିନ ପରେ ଗୋଟିଏ ନୂଆ କଣ୍ଟେଣ୍ଟ ସହିତ ମୁଁ ଆସିଛି ଆପଣମାନଙ୍କୁ କିଛି କହିବାକୁ। ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶାରେ ବିଶେଷ କରି ଚାଷ କାର୍ଯ୍ୟ, ଚାଷ କାର୍ଯ୍ୟରେ ବାଧାବିଘ୍ନ ସବୁବେଳେ ରହିଛି, ରହିଥାଏ, ରହିବ ମଧ୍ୟ। କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା, ପୁଣି କେତେବେଳେ ମରୁଡ଼ି। କେତେବେଳେ ପାଣି ବହୁତ ହେଲା ମରିଯାଉଛି, କେତେବେଳେ ପାଣି ନାହିଁ ତ ମରୁଡ଼ି ପଡ଼ିଯାଉଛି, କେତେବେଳେ ପାଣି ଅଧିକ ହେଇଯାଉଛି ତ ପଚି ସଢ଼ି ଯାଉଛି। ଏଥର ଗାଁରେ, ବହୁତ ଗାଁରେ ଏପରି ହେଇଛି, ପାଣି ମାଡ଼ି ଯାଇଛି, ଯେଉଁଥିପାଇଁ ଗଛ ସବୁ ପଚିକି ସଢ଼ି ଯାଇଛି। ୟା ପରେ ବି ଚାଷୀଟିଏ ବହୁତ ମେହନତ କରି ସେ ତା'ର ଫସଲକୁ ବହୁତ ମେହନତ, ଚାଷୀ ଯେତେ ମେହନତ କରେ କେହି କହନ୍ତିନି, କଥାରେ କହନ୍ତିନି। ଆମର ସ୍ଲୋଗାନ ଅଛି ଜୟ ଯବାନ ଜୟ କିଷାନ। ଆଗେ ଜୟ ଯବାନ କୁହାହେଉଛି, କିନ୍ତୁ ବାସ୍ତବରେ ଆଗେ ଜୟ କିଷାନ। କାରଣ କିଷାନ ଥିଲେ, ଖାଦ୍ୟ ମିଳିଲେ ଯବାନ ରହିବ। ସୈନିକ ହେଉ, ଆଇଏସ୍ ଅଫିସର ହେଉ, ଇଞ୍ଜିନିୟର ହେଉ, ଯେ କେହି ହେଉ, ଖାଦ୍ୟ ବିନା କେହି ବଞ୍ଚିପାରିବେନି। ତେଣୁକରି ସବୁ କ୍ରେଡ଼ିଟ୍ ଯବାନମାନଙ୍କୁ ନୁହେଁ, ପ୍ରଥମେ ଯବାନକୁ ଦିଆହେଉଛି, କିନ୍ତୁ ବାସ୍ତବରେ କିଷାନମାନେ ତା'ର ହକଦାର। ମୁଁ ଯାହା କହିବି ସୁନିଶ୍ଚିତ ଭାବେ ଆପଣମାନେ ମଧ୍ୟ ମୋ କଥାରେ ଏକମତ ହେବେ। ପଇସା ଖାଇକି ତ ଆମେ ବଞ୍ଚିପାରିବାନି ନା ଆଜ୍ଞା, ତେଣୁ ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ଖାଦ୍ୟ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ, ଡାଇରେକ୍ଟ ଆମେ ସବୁ ସମସ୍ତେ ଖାଦ୍ୟ ଉତ୍ପନ୍ନ କରୁନୁ, ତ ଉତ୍ପନ୍ନ କରୁଛନ୍ତି ଚାଷୀମାନେ। ସେମାନେ ହେଉଛି ଗ୍ରେଟ୍, ଖାଦ୍ୟ ଯୋଗାଉଛନ୍ତି ଆମକୁ, ଅନ୍ନଦାତା। ତ ସେମାନେ ସବୁ ଶ୍ରେୟ ସେମାନଙ୍କର। ଯଦି ଆମେ ବଞ୍ଚିଛୁ, ଚାଷୀ କୂଳ ପାଇଁ ବଞ୍ଚିଛୁ, ଯେଉଁମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି। ଏସବୁ ସତ୍ତ୍ୱେ ସଂଘର୍ଷ କରି ଚାଲିଛନ୍ତି, ସବୁ ମୁହୂର୍ତ୍ତରେ ପ୍ରକୃତିର ସହିତ ସଂଘର୍ଷ କରିକି ସେ ଆମକୁ ଖାଦ୍ୟ ଉତ୍ପନ୍ନ କରି ଦେଉଛନ୍ତି। ତାପରେ ଏବେ ଗୋଟେ ବଡ଼ ନୂଆ ସମସ୍ୟା ଆସିଛି ଚାଷ କ୍ଷେତ୍ରରେ, ଯେ ଷଣ୍ଢ ଆଜ୍ଞା, ବୃଷଭ ଷଣ୍ଢ, ଯେଉଁ ଷଣ୍ଢ ଆମେ ପୂଜା କରୁ, ମହାଦେବଙ୍କ ଷଣ୍ଢ, ସିଏ ପଶିକି ପୁରା ଖାଇ ଚାଲିଛନ୍ତି। ଖାଇ ଚାଲୁଛନ୍ତି ମାନେ ଆଉ ରଖୁନାହାନ୍ତି। ସେ ବଡ଼ ଟେନସନ୍ ଆଜ୍ଞା। ପୋକ ମାଛି ସିନା ମାରି ଦେଉଛନ୍ତି ନାନା ପ୍ରକାର ପେଷ୍ଟିସାଇଡ଼୍ ଦେଇକି, କିନ୍ତୁ ଷଣ୍ଢଙ୍କୁ କ'ଣ କରିବେ ଆଜ୍ଞା କହୁନାହାନ୍ତି? ସବୁ ଏମିତି କେଉଁ ଗାଁ ନାହିଁ ଯେଉଁଠି ଷଣ୍ଢ ଅତ୍ୟାଚାର କରୁନଥିବ। ବହେ ପିଟା ଖାଉଛନ୍ତି, ମାରୁଛନ୍ତି ଲୋକମାନେ, ଲାଞ୍ଜ ନିଆଁ ଲଗାଇ ଦେଉଛନ୍ତି। କିନ୍ତୁ ଆଜ୍ଞା ମୁଁ ଗୋଟେ କଥା କହିବି, ଏପରି କରିବା ଅନୁଚିତ। କାରଣ ଷଣ୍ଢଟିଏ ମହାଦେବଙ୍କ ବାହାନା ଆମେ କହୁଛୁ, ହିନ୍ଦୁ ଧର୍ମରେ ବହୁତ ତାଙ୍କୁ ପୂଜା ବି କରାଯାଏ, ମନ୍ଦିର ଯିବା ପୂର୍ବରୁ ତାଙ୍କୁ ଆଗେ ପୂଜା କରିବାକୁ ପଡ଼େ। ଆଉ ସେଇ ଧାର୍ମିକ ଭାବନାରେ ଏତେ ସଂଖ୍ୟକ ଷଣ୍ଢ, ଷଣ୍ଢ କ'ଣ ମନୁ ତ ଜାତ ହେଇନାହାନ୍ତି, ସେ ଜଣେ ଗୃହପାଳିତ ପଶୁଠାରୁ ସୃଷ୍ଟି ହେଇଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ଛାଡ଼ି ଦେଇଛୁ। ଆମେମାନେ ଛାଡ଼ି ଦେଇଛୁ ଯେ ବାବାଙ୍କ ନାଁରେ, ଠାକୁରଙ୍କ ନାଁରେ, ଶିବଜୀଙ୍କ ନାଁରେ ଛାଡ଼ି ଦେଇଛୁ। ତ ଆମେ ଚିନ୍ତା କରିନୁ ଯେ ଆମେ ଗୋଟେ ଧର୍ମ କାମ କରିଛୁ ବୋଲିକି ଭାବିକିରି ଛାଡ଼ି ଦେଇଛୁ, କିନ୍ତୁ ଆମେ କେବେ ଭାବିଛୁ କି ଯେଉଁ ଯାହାକୁ ଆମେ ଛାଡ଼ିଦେବା ସେ 20 ବର୍ଷ, 15 ବର୍ଷ, 12 ବର୍ଷ ବଞ୍ଚିବ, ଖାଇବ କ'ଣ? କେବେ ଚିନ୍ତା କରିନୁ। ଫଳରେ ସେ କ'ଣ କରିବ? ତାକୁ ତ ଛାଡ଼ିଦେଲୁ, ତାର ତ ସବୁ ସଂସାର ଥାଇକି ସେ ହେଉଛି ବାବା, ତାଙ୍କର କେହି ନାହାନ୍ତି। ମନ୍ଦିର ପାଖରେ ଥୋଡ଼ି ନା ସବୁବେଳେ ଖାଇବାକୁ ମିଳୁଛି, ତାପରେ ସଂଖ୍ୟା ଅଧିକ ହେଲେ ଖାଇବାକୁ କେଉଁଠି ଆସିବ? ଆଉ ସିଏ ତ ଏଇ ମୌକାରେ ସେ କ'ଣ ତାକୁ ନେଇକି ଖାଇବାକୁ ଦେଉନାହାନ୍ତି। ଗାଈଟେ ହେଲେ ତାର ହେଉଛି ମାଲିକ ଅଛନ୍ତି, ସେ ଘରକୁ ଫେରିବ, ନହେଲେ ଯାଇକି ମାଲିକ ଖୋଜି ଖୋଜି ତାକୁ ଆଣିବ, କିନ୍ତୁ ଷଣ୍ଢକୁ ଆଣୁନି। ଭାବୁଛି ମୁଁ ଧର୍ମ କାମ କରିଛି, ତାକୁ ଛାଡ଼ି ଦେଉଛି, ଭଗବାନଙ୍କ ନାଁରେ, ଶିବଜୀଙ୍କ ନାଁରେ ଛାଡ଼ି ଦେଉଛି, ତ ସେ ଖାଇବ କ'ଣ? ଥରେ ଭାବନ୍ତୁ। ଆମେ ତ ଧର୍ମ କାମ କଲେ, ପୁଣି ତାକୁ ଗୋଡ଼େଇକି ପିଟିକି ମାରୁଛୁ, ଯେତେବେଳେ ସିଏ ଆମର ଜମିରେ ପଡ଼ିକି ଖାଉଛି, ଧାନ ଖାଇଉଛି, ଯେକୌଣସି ଚାଷ ଫସଲ କରୁଛୁ ଖାଇଉଛି, ଆଉ ସେ ଖାଆନ୍ତାନି କି ଆଜ୍ଞା? ସେ କାମ କରିଛି କି? ତାଙ୍କର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଆମର। ଆମେ ବା ଧର୍ମକୁ ଆଖିଠାର ମାରିକିରି, ଧର୍ମକୁ ଦ୍ୱାହି ଦେଇକି, ଧର୍ମ ନାଁରେ, ଭଗବାନଙ୍କ ନାଁରେ ତାଙ୍କୁ ଛାଡ଼ି ଦେଇଛୁ, କିନ୍ତୁ ଭାବିନୁ ଭଗବାନଙ୍କୁ ବି ଆମେ ଖାଇବାକୁ ଦେଉଛୁ। ଆରେ ଭଗବାନ ତ କିଛି ଦେଉନି, ଟିକେ ଦେଲେ ସେ ନା ନେଉଛନ୍ତି ନା ଦେଉଛନ୍ତି, ସେ କିଛି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏ ଜୀବନ୍ତ ଷଣ୍ଢଟି ଖାଇବ, ତା କଥାକୁ ଆମେ ଥରେ ବୁଝିବା ଦରକାର। ତେଣୁ ଆଜ୍ଞାମାନେ, ଆପଣମାନଙ୍କ କହିବା କଥା, ଯେଉଁ ଷଣ୍ଢ ଲାଞ୍ଜରେ ନିଆଁ ଲଗାଇ ଦେଉଛନ୍ତି, କେଉଁଠି ପିଟି ପିଟିକି ମାରି ବି ଦେଉଛନ୍ତି, ଦରମରା କରି ଦେଉଛନ୍ତି, ୟାଠାରୁ ପାପ କାମ ତ ଧାର୍ମିକ ହିସାବରେ ଦେଖିଲେ ପାପ କାମ କିଛି ନାହିଁ ଧାର୍ମିକ ହିସାବରେ, କିନ୍ତୁ ଏହା କ'ଣ ଉଚିତ କି? ତାଙ୍କୁ କଷ୍ଟ ବି ତ ହେଉଛି ନା। ମଣିଷକୁ ଯଦି ଟିକେ ମାରିଲେ କଷ୍ଟ ହେଉଛି, ତାଙ୍କୁ କ'ଣ କଷ୍ଟ ହେଉନି? ସେ ତ ଜୀବନ୍ତ ପ୍ରାଣୀଟିଏ, ତାକୁ କ'ଣ କଷ୍ଟ ହେଉନି? ଆଉ ଏ କଷ୍ଟ ସିଏ କାହିଁ ନେବ? ଯଦି ଦୋଷ ତ ଆମେ କରିଛୁ, ଆମେ ତାଙ୍କୁ ଛାଡ଼ିଛୁ। ସେ କହିନାହାନ୍ତି ଆମକୁ ଷଣ୍ଢ କରିକି ଛାଡ଼। ବଳଦ ମାନେ ପୁଅ ବାଛୁଟେ ଯଦି ଜନ୍ମ ହେଇଗଲା, ଆଜିକାଲି ଆଉ ଚାଷ ତ କଳ ଲଙ୍ଗଳରେ ହେଉଛି, ଟ୍ରାକ୍ଟରରେ ହେଉଛି, ଆଉ ବଳଦ ଦରକାର ପଡ଼ୁନି। ସେଥିପାଇଁ କ'ଣ କଲେ, ଆଇଦର କଂସେଇକୁ ଦେଇଦେଲେ କିମ୍ବା ଠାକୁରଙ୍କ ନାଁରେ ଛାଡ଼ିଦେଲେ। ତ ପ୍ରଥମ କଥା ବୁଝିବା ଦରକାର, ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛୁ ଆମେମାନେ। ଯଦି ଆମେମାନେ ଦାୟୀ, ସିଏ କାହିଁ ତାର ସଫର ହେବ? ତାକୁ କାହିଁ ଆମେ ପିଟିବା? ତାକୁ କାହିଁ ନିଆଁ ଲଗାଇବା? ତାକୁ କ'ଣ କଷ୍ଟ ହେଉନି? ଆଉ ସେଇ ଯେଉଁ କଷ୍ଟ ହେଉଛି ଭାବନ୍ତୁ, ଆମେ ତ ଆମକୁ ସେବା କରିବା ପାଇଁ କେହି ହେଉଛନ୍ତି, ତାଙ୍କର କିଏ ସେବା କରିବ ଆଜ୍ଞା? ଲୁହା ରଡ଼ରେ, ଲୁହା ରଡ଼କୁ ଗରମ କରିକି ଲଗାଇ ଦେଉଛନ୍ତି, ନିଆଁ ଲଗାଇ ଦେଉଛନ୍ତି, ପେଟ୍ରୋଲ ଢାଳି ଦେଉଛନ୍ତି, ନାନା ପ୍ରକାର ଅତ୍ୟାଚାର କରାହେଉଛି। ଜୀବଙ୍କ ପ୍ରତି ଦୟା ଦେଖାନ୍ତୁ ଆଜ୍ଞା। ଯଦି ଆପଣଙ୍କ ଭିତରେ ଧାର୍ମିକ ଭାବନା ଅଛି ଟିକେ, ସେ ନିଜକୁ ପଚାରନ୍ତୁ ଏଥିପାଇଁ ଦାୟୀ କିଏ? ସେମାନଙ୍କୁ ଦୟା କରନ୍ତୁ, ସେମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଚେଷ୍ଟା କରନ୍ତୁ ଏମିତି ଗାଁରେ ମିଶିକିରି କେମିତି ଏତିକି ଷଣ୍ଢ ଅଛନ୍ତି ତାଙ୍କୁ କେମିତି ଖାଇବାକୁ ଯୋଗାଇ ଦିଆହେବ, ସମସ୍ତେ ମିଶିକି କେମିତି ଖାଇବାକୁ ଦେଇପାରିବା ସେ କଥା ଚିନ୍ତା କରନ୍ତୁ। ଆଉ ମାରିଦେଲେ ଗୋଡ଼େଇ ଦେଲେ ସେ ଏପଟା ଗଲେ ସେପଟା ପୁଣି ଆସିବେ, କାରଣ ପେଟ ପାଇଁ ସବୁ ନାଟ ଆଜ୍ଞା, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଗୋଟେ ପାଗଳଟେ ହେଲେ ବି ଖାଦ୍ୟ ବିଷୟରେ ସେ କିଛି ନ ଜାଣିଲେ ବି ସେ ଗୋଟିଏ କୋଉଠି ଖାଉଛି ଆଉ ଖାଇବ ମଧ୍ୟ। କୋଭିଡ଼-19 ହେଲା, ତାଙ୍କ ପାଇଁ ମଧ୍ୟ ସରକାର ଯୋଗାଇଥିଲେ। କୁକୁରମାନଙ୍କ ପାଇଁ ବି ସିଟିମାନଙ୍କରେ କୁକୁରମାନଙ୍କ ପାଇଁ ମାନେ ପୁଡ଼ିଆ ନେଇକି ଖାଇବାକୁ ଦେଲେ। ଖାଦ୍ୟ ସମସ୍ତଙ୍କ ଦରକାର ଯଦି ତା'ର ଜୀବନ ଅଛି। ତେଣୁ ଆସନ୍ତୁ ଅତ୍ୟାଚାର କରିବାନି, ଜୀବଙ୍କ ପ୍ରତି ଦୟା ଦେଖାଇବା, କାରଣ ଯେଉଁ ଭଗବାନଙ୍କ ନାଁରେ ଆମେ ଛାଡ଼ିଛୁ ଆଟଲିଷ୍ଟ ତାଙ୍କୁ ପିଟିବାନି, ମାରିବାନି। ତାଙ୍କୁ ବି କଷ୍ଟ ହେଉଛି ଆଜ୍ଞା, ଫିଲ୍ କରନ୍ତୁ ତାଙ୍କୁ ବି କଷ୍ଟ ହେଉଛି। ତ ସବୁ ଚାଷୀମାନଙ୍କୁ ମଧ୍ୟ ମୁଁ କହିବି, ଦୋଷ ତାଙ୍କର ନାହିଁ, ଦୋଷ ହେଉଛି ଆମମାନଙ୍କର। ଯାହା ହେଇଛି ହେଇଛି, ଆଗକୁ ଯେମିତି ଏପରି ନ ହେଉ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଯଦି ଆପଣ ଷଣ୍ଢ ଛାଡ଼ୁଛନ୍ତି ଭଗବାନଙ୍କ ନାଁରେ, ତେବେ ଭାବି ନିଅନ୍ତୁ ଯେଉଁ ଟ୍ରଷ୍ଟରେ ଗୋଟେ ଦେବେ, ମନେକର ଗୋଟେ ସମିତି ଦେଉଛନ୍ତି, ଗୋଟେ ଭଗବାନଙ୍କର ଯେକୌଣସି ମନ୍ଦିର ଗୋଟେ ସମିତି ଥିବ, ତ ସେ ସମିତି ଦେଉଛନ୍ତି 20 ବର୍ଷ ପାଇଁ। ଆପଣ ଯଦି ଷଣ୍ଢ ବଞ୍ଚିବ ଭାବି ନିଅନ୍ତୁ 20 ବର୍ଷ ପାଇଁ, 20 ବର୍ଷ ପାଇଁ ଖାଦ୍ୟ ଦେଇକି ଦେବେ, ତେବେ ସେ ରଖିବେ, ଆଉ ଆସିକି ଆପଣଙ୍କ ଧାନ ବିଲରେ ପଶିକି ଖାଇବେନି। ତେଣୁ ମୋ କଥାଟିକୁ ଧ୍ୟାନ ଦେବେ ଆଉ ପଶୁମାନଙ୍କ ପ୍ରତି ଯତ୍ନବାନ ହେବେ। ଧନ୍ୟବାଦ। ବନ୍ଦେ ମାତରମ୍।